ଜେଲସ୍ ହେବା କିଛି ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଯଦି ଠିକ୍ ନ ଜାଣି, ଚାଲି ନ ଜାଣି ବାଟର ଦୋଷ ହେଲେ ସେ ନିଜେ ଝୁଣ୍ଟିବେ। ଆଉ ଏ ଯେଉଁ ଅଚ୍ୟୁତ ସାମନ୍ତର କେବେ ବି ତାଙ୍କ ନାଁ ଅନୁସାରେ ସେ କେବେ ବିଚ୍ୟୁତ ହେବେନି। କିଟ୍ରେ ଯେଉଁ ଘଟଣାଟି ଘଟିଲା, ସେଥିପାଇଁ ସମସ୍ତେ ଦୁଃଖିତ। ଭାରତବର୍ଷରେ କେବଳ ନୁହେଁ, ବିଦେଶରେ ମଧ୍ୟ ବିଭିନ୍ନ ସମୟରେ ଏ ପୁଅ ଝିଅ ଭିତରେ ଗୋଟେ ଅସନ୍ତୋଷ ହେଇ ଆତ୍ମହତ୍ୟା କରିବା ଏଇଟା ନୂଆ କଥା ନୁହେଁ। କିଟ୍ରେ ଯେହେତୁ ଘଟିଛି, ଅଚ୍ୟୁତ ସାମନ୍ତ ଯେହେତୁ ଏତେ କମ୍ ବୟସରେ ଯେଉଁ ଆଚିଭମେଣ୍ଟ କରିଛନ୍ତି, ବିଶ୍ୱସ୍ତରୀୟ ୟୁନିଭର୍ସିଟି କରିଛନ୍ତି, ଯାହାଫଳରେ କି ଅନ୍ୟମାନଙ୍କର ଗାତ୍ରଦାହ ହେଉଛି, ଈର୍ଷାନ୍ୱିତ ହେଉଛନ୍ତି ଅନେକ କିଛି ଲୋକ। ଯେଉଁମାନେ କହୁଛନ୍ତି ସେ ଲେକ୍ଚରରୁ ଏତେ ଜିନିଷ କେମିତି କଲେ, ଆମେ ରତନ ଟାଟା ପ୍ରଥମେ କ'ଣ ଥିଲେ? ଆଦାନୀ ଅମ୍ବାନୀ ଇଏ ପ୍ରଥମେ କ'ଣ ଥିଲେ? ତାଙ୍କ ପଛର ବ୍ୟାକଗ୍ରାଉଣ୍ଡଟାକୁ ନିଜେ ଦେଖନ୍ତୁ। ଯେଉଁମାନେ ଯେଉଁ ଲେକ୍ଚରସିପ୍ କଥା କହୁଛନ୍ତି ସେ କେମିତି ହେଲେ? ଏଇ ତ ଭୁବନେଶ୍ୱରରେ ଅନେକ ଗୁଡ଼ିଏ ୟୁନିଭର୍ସିଟି ଅଛି, ସେଥିରେ ମଧ୍ୟ ଲେକ୍ଚରରୁ ଆସିକି ସବୁ ପ୍ରକାର କାମ କରୁଛନ୍ତି ନା ନାହିଁ? ଅନେକ ୟୁନିଭର୍ସିଟି କରିଛନ୍ତି, ଅନେକ ଡାକ୍ତରଖାନା କରିଛନ୍ତି, ଅନେକ ମିଡ଼ିଆ ହାଉସ୍ କରିଛନ୍ତି, ସେମାନେ ତ କରିପାରୁଛନ୍ତି। ଆଉ ଅଚ୍ୟୁତ ସାମନ୍ତ କଲେ ବ୍ୟତିକ୍ରମ କ'ଣଟା ହେଲା? ଏ ଓଡ଼ିଶାର, ସେ ଓଡ଼ିଶାର ଗୋଟେ ଆଇକନ୍, ସେ ଓଡ଼ିଶାର ଗୋଟେ ଦିଗ୍ଦର୍ଶକ, ସେ ଓଡ଼ିଶାର ଗୋଟେ ଇଏ, ଗୋଟେ ଏତେ ସମାଜ ସେବା କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ସେ ବିଶ୍ୱସ୍ତରରେ ସବୁଆଡ଼େ ପ୍ରଶଂସିତ। 60ରୁ ଉର୍ଦ୍ଧ୍ୱ ଡକ୍ଟରେଟ୍ ଲାଭ କରିବା, ଆଜି ଆଦିବାସୀ ପିଲା ଯେଉଁ 40,000 ପଢ଼ୁଛନ୍ତି କେଜିରୁ ପିଜି, ସେ 40,000 ପିଲା ପ୍ରତିବର୍ଷ ଯେଉଁ ପଢ଼ୁଛନ୍ତି, ସେମାନେ ଯଦି ଆଜି ଆଦିବାସୀ ବହୁଳ ଅଞ୍ଚଳରେ ବୁଲୁଥାନ୍ତେ, ଆଜି ମାଓବାଦୀରେ ପରିଣତ ହେଇଥାନ୍ତେ। ସେମାନଙ୍କୁ ଗୋଟେ ମେନ୍ ଷ୍ଟ୍ରିମ୍ରେ ଆଣି ଆଜି ଅନେକ ଜାଗାରେ ସେମାନେ ତାଙ୍କର ରେଜଲ୍ଟରେ ଏତେ ଭଲ କାମ କରୁଛନ୍ତି, ଓଏସ୍ ପାଉଛନ୍ତି, ଓଜେଏସ୍ ପାଉଛନ୍ତି, ପରବର୍ତ୍ତୀ ସମୟରେ ଆଇଏଏସ୍ ମଧ୍ୟ ପାଇବେ। ଏସବୁ ଜିନିଷ କ'ଣ କାହାରି ଦେଖାଯାଉନି? ଗୋଟେ ଛୋଟ ଘଟଣାକୁ ନେଇକି ସେଇଟା ତ ଗୋଟେ ସମସ୍ତେ ସେଥିପାଇଁ ଦୁଃଖିତ। ସେଥିପାଇଁ ମଧ୍ୟ କର୍ତ୍ତୃପକ୍ଷ ତାଙ୍କର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆଉ ବଙ୍ଗଳାଦେଶର ଯେଉଁମାନେ ଆମ୍ବାସି, ସେମାନେ ମଧ୍ୟ ଦୁଃଖ ପ୍ରକାଶ, ମାନେ ଆସି ପ୍ରତ୍ୟକ୍ଷ ପରୋକ୍ଷ ଭାବେ ଦେଖି ସାରିଲା ପରେ ସମସ୍ତ ପିଲା ଆସିକି ବର୍ତ୍ତମାନ କିଟ୍ରେ ଅବସ୍ଥାପିତ ହେଇଗଲାଣି। ସେମାନେ ମଧ୍ୟ ପରୀକ୍ଷା ଦେବେ, ଏଥର ତ କିଛି ଅସୁବିଧା ନାହିଁ, ଅସ୍ୱାଭାବିକ ନାହିଁ। କିଟ୍ଟାକୁ ବନ୍ଦ କରିଦିଅ, ଅଚ୍ୟୁତ ସାମନ୍ତକୁ ଗିରଫ କର। କାହିଁ କ'ଣ ହେଇଛି କି ସେ ଗିରଫ କରିବେ? ସେ କ'ଣ ଦେଶଦ୍ରୋହ ମାମଲାରେ ଥିଲେ? ଏଇଟା ତ ଗୋଟେ ଲୋକ ବ୍ୟକ୍ତିଗତ ଜୀବନରେ ନିରଳସ ଜୀବନ, ତାର ତ ଗୁଣ୍ଠେ ଜାଗା ନାହିଁ। ସେ ଯେଉଁ ଜାଗା ସବୁ କିଣା ହେଉଛନ୍ତି କହୁଛନ୍ତି ଗୋଚରରୁ ଇଏ କରିଦେଲା ସରକାର, ଗୋଚର ହଉ କି ଯିଏ ଯେଉଁ ସରକାରରେ ରହିଲେ ସେ ଗୋଚର କି ସ୍ଥିତିବାନ, ସିଏ ସେମାନେ ନିଜେ ଅନୁଧ୍ୟାନ କରନ୍ତୁ। ଏଇଟା ତ କିଛି ନୂଆ କଥା ନୁହଁ ଯେ ସେ କିଏ ଜାଗା କିଣିଲା, ସିଏ ତ ତାଙ୍କ ଅନୁଷ୍ଠାନରେ ଜାଗାଟା କିଣା ହେଉଛି। ଅଚ୍ୟୁତ ସାମନ୍ତର ବ୍ୟକ୍ତିଗତ ଜାଗା ନାହିଁ। ଅଚ୍ୟୁତ ସାମନ୍ତର ଯେଉଁ ଗାଁଟା ଅଛି, ଯେଉଁ ରାଜନେତା ମାନେ ଆଜି ବିଷୋଦ୍ଗାର କରୁଛନ୍ତି, ଯେଉଁ ରାଜନେତା ମାନେ ଆଜି ତାଙ୍କ ବିଷୟରେ କୁତ୍ସାଟନ କରୁଛନ୍ତି, ସେମାନେ ନିଜ ଗାଁକୁ ଭଲ ରାସ୍ତାଟିଏ କଲେନି, ନିଜ ଲୋକଙ୍କୁ 10ଟି ଲୋକଙ୍କୁ ପାଠ ପଢ଼େଇଲେଣି, 10ଟି ଲୋକଙ୍କୁ ତାଙ୍କର ନିଜର ସ୍ଥିତି ଯାଇ ସେମାନେ ତାଙ୍କୁ ଚାକିରି ଦେଲେଣି। ଲକ୍ଷ ଲକ୍ଷ ଲୋକ ସେଠି ଚାକିରି ପାଉଛନ୍ତି, ଲକ୍ଷ ଲକ୍ଷ ପିଲା ସେଠି ପାଠ ପଢ଼ୁଛନ୍ତି, ତାଙ୍କର ଜୀବନ ଜୀବିକା ଆଉ ଭବିଷ୍ୟତ ସବୁ ଯାକକୁ ନେଇକି ଅଚ୍ୟୁତ ସାମନ୍ତ ମାନେ କାମ କରୁଛି। ଗୋଟେ ନିରଳସ ବ୍ୟକ୍ତିତ୍ୱ, ଗୋଟେ ଅବିବାହିତ ବ୍ୟକ୍ତିତ୍ୱ, ସେଗୁଡ଼ାକୁ କାହା ନଜରରେ ଆସୁନାହିଁ। ଆଉ ଏଇଟା ହେଉଛି ଯେଉଁମାନେ କରୁଛନ୍ତି ଈର୍ଷା ପ୍ରଣୋଦିତ ହେଇକି କରୁଛନ୍ତି, ଏମାନଙ୍କର କୌଣସି ନୈତିକ ଅଧିକାର ନାହିଁ ଯେ ସେପରି ଆଉ ବ୍ୟକ୍ତିକୁ ଯେଉଁ ପ୍ରକାର ବ୍ୟତିକ୍ରମ କରି କହୁଛନ୍ତି ତାଙ୍କ ନାଁରେ। ଏଇଟା ତାଙ୍କ ଭଗବାନ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, କାରଣ ସେ ଲୋକଟା ହେଉଛି ଆଧ୍ୟାତ୍ମିକ ଲାଇନର ଲୋକ। ଜଗନ୍ନାଥ ଶ୍ରୀ ହନୁମାନଙ୍କୁ ଯିଏ ଅହରାତ ଦିନରାତ୍ରି ପୂଜା କରେ, ସେ ଲୋକ କମ୍ ଲୋକ ନୁହଁ। ଆଉ ଯେଉଁମାନେ ତାଙ୍କୁ କୁତ୍ସାରଟନ କରୁଛନ୍ତି, ସେ ଦେଖିବେ ଅଚିରରେ ତାଙ୍କର ନିଜର ଯେତେବେଳେ ବ୍ୟକ୍ତିଗତ ଭାବରେ କୌଣସି ଅସୁବିଧା ହେବ, ସେଇମାନେ ନିଜେ ଅନୁଭବ କରିପାରିବେ ଯେ ଆମେ ପରକୁ ଗୋଟେ ମିଛରେ ଯେଉଁ କାମଟା କରୁଥିଲୁ, ଆଜି ଆମ ଉପରେ ତା ବୁମେରାଙ୍ଗ ହେଲା। ଓଡ଼ିଶାରେ ଅଚ୍ୟୁତ ସାମନ୍ତ ଭଳିଆ ବ୍ୟକ୍ତିତ୍ୱ ଗୋଟେ ହେଉଛି ବିରଳ ବ୍ୟକ୍ତିତ୍ୱ। ତାକୁ ଯେଉଁମାନେ ଜାଣିଛନ୍ତି ବ୍ୟକ୍ତିଗତ ସ୍ତରରେ, ଯେଉଁମାନେ ତାଙ୍କୁ ଜାଣିଛନ୍ତି ତାଙ୍କ କାର୍ଯ୍ୟାବଳୀକୁ ନେଇକି, ସମସ୍ତେ ତାଙ୍କୁ ଦେଖିଲେ ତାଙ୍କର ଗୋଟେ ସ୍ୱତଃସ୍ଫୂର୍ତ୍ତ ତାଙ୍କ ପ୍ରତି ଆବେଗ, ତାଙ୍କ ପ୍ରତି ସ୍ନେହ ଆସେ। ଆଉ ଆଜି ଇଣ୍ଟରନ୍ୟାସନାଲ ସ୍ପୋର୍ଟସ ହବ୍ରେ ହକିଠୁ ଆରମ୍ଭ କରିକି, ଟେନିସ୍ଠୁ ଆରମ୍ଭ କରିକି, ରଗ୍ବିଠୁ ଆରମ୍ଭ କରିକି ଇଣ୍ଟରନ୍ୟାସନାଲ ମ୍ୟାଚରେ କେଉଁମାନେ ଖେଳୁଛନ୍ତି? ସେଇ କିଟ୍ କିସ୍ର ପିଲା। ଆଜି ଇଣ୍ଟରନ୍ୟାସନାଲ ଅଲିମ୍ପିକରେ ଯେଉଁ ମେଡାଲ ପାଇଲେ, କିଏ କେଉଁ ୟୁନିଭର୍ସିଟି ପାଇଲା? କିଟ୍ କିସ୍ର ପିଲା, କିଟ୍ର ପିଲା। ଆଉ ତ ଆପଣମାନେ ସ୍ପୋର୍ଟସ ହଉ, ସଂସ୍କୃତି ହଉ, ସାହିତ୍ୟ ହଉ, କେଉଁ ଦିଗକୁ ସିଏ ଇଣ୍ଟରନ୍ୟାସନାଲ ଲେଭେଲକୁ ନ ଆଣିଛନ୍ତି? ଆଜି ଯେତେକ ନୋବେଲ ଅରେଟର, ଯେତେକ ନୋବେଲ ଇଏ, ତାଙ୍କୁ ଯେଉଁ ହାଏଷ୍ଟ ଅନର ଏଠି ଯେଉଁ ଦିଆହେଉଛି, ସେ କାହା ପାଇଁ ଦିଆହେଉଛି? ଓଡ଼ିଶାର ପରିଚିତ, ଓଡ଼ିଶାରେ ସମସ୍ତେ ତାଙ୍କୁ କାହିଁ ପ୍ରେଜ୍ କରୁଛନ୍ତି? ଆଜି ଭଲିବଲ ଇଣ୍ଟରନ୍ୟାସନାଲ ଭଲିବଲ ଆସୋସିଏସନ ତାଙ୍କୁ କାହିଁ ସମ୍ବର୍ଦ୍ଧିତ କରୁଛି? ଗୋଟେ କଥା ହେଉଛି, ଏ ଯେଉଁ କହନ୍ତି, ମାନେ ଗୋଟେ ଲୋକ ଯେତେବେଳେ ଗୋଟେ ଶୀର୍ଷ ସ୍ଥାନରେ ପହଞ୍ଚେ, କିଛି ଲୋକ ଏଇଭଳିଆ ଜେଲସ୍ ହୁଅନ୍ତି। ଜେଲସ୍ ହେବା କିଛି ବଡ଼ କଥା ନୁହେଁ। ବଡ଼ କଥା ହେଉଛି, ଯଦି ଠିକ୍ ନ ଜାଣି ଚାଲି ନ ଜାଣି ବାଟର ଦୋଷ ହେଲେ ସେ ନିଜେ ଝୁଣ୍ଟିବେ। ଆଉ ଏ ଯେଉଁ ଅଚ୍ୟୁତ ସାମନ୍ତର କେବେ ବି ତାଙ୍କ ନାଁ ଅନୁସାରେ ସେ କେବେ ବିଚ୍ୟୁତ ହେବେନି। ତାଙ୍କୁ ଆଗାମୀ ଦିନରେ ଆହୁରି ଏଇ ହଡଲ୍ସକୁ ସାମ୍ନା କରି ଅନେକ ଗୁଡ଼ିଏ ଭଲ ଦିଗ୍ଦର୍ଶନ, ଭଲ କାର୍ଯ୍ୟ କରିବେ, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ।